ବସ୍ତି ଉଚ୍ଛେଦ ଏବଂ ଗରିବ ଲୋକଙ୍କ ଘର ଭଙ୍ଗା ବନ୍ଦ କରାଯାଉ। କଟକ ସହର ଏକ ଭାଇଚାରାର ସହର। ଏଠାରେ ଧନୀ ଗରିବ ମଧ୍ୟବିତ୍ତ ସବୁ ଶ୍ରେଣୀର ଲୋକମାନେ ବାସ କରନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କଟକର ବସ୍ତି ଅଞ୍ଚଳରେ ରହୁଥିବା ଭୂମିହୀନ ଗରିବ ଲୋକମାନଙ୍କର ରହୁଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଧନୀ ଓ ପ୍ରତିପତ୍ତି ଥିବା ଲୋକମାନେ ସରକାରୀ ଜାଗାରେ ଘର ତିଆରି କରି ଜୋର ଜବରଦସ୍ତ ରହୁଛନ୍ତି ଏବଂ ମୁଖ୍ୟ ରାସ୍ତାକୁ ମାଡ଼ି ବସି ବ୍ୟବସାୟ ଘର ଆଦି କରିଛନ୍ତି। ସେମାନଙ୍କ ଉପରେ ସରକାର ଆଦେଶ ନ ଚଳାଇ ଗରିବ ଲୋକଙ୍କ ପ୍ରତି ଏପରି ନିଷ୍ଠୁର ଆଚରଣକୁ ସବୁଆଡ଼ୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ CD11 ବୀରେନ ମିତ୍ର ପାର୍କରେ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାବିତ୍ ଓ ସମାଜସେବୀ ଶଶଧର ପଣ୍ଡା, ଶ୍ରମିକ ନେତା ଉତ୍କଳଭୂଷଣ ରାଉତରାୟ, ବରିଷ୍ଠ ସମାଜସେବୀ ଧରଣୀଧର ପଟ୍ଟନାୟକ, ଶିକ୍ଷାବିତ୍ ନିତ୍ୟାନନ୍ଦ ମିଶ୍ର, ନକୁଳ ମହାରଣା, ବିଚିତ୍ରାନନ୍ଦ ପ୍ରଧାନ, ବିଜୟ କୁମାର ପାତ୍ର, ସୌଭାଗ୍ୟ ଦାସ, ହାଇକୋର୍ଟରୁ ଅବସର ନେଇଥିବା ଏକ୍ସ ଅଧ୍ୟକ୍ଷ କେଶବ ଚନ୍ଦ୍ର ରାଉତ, ଅଜୟ କୁମାର ସାମଲ, ରମେଶ ଚନ୍ଦ୍ର ନାୟକ, ମନୋରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ସରକାରୀ ଜମିରେ ଘର ଓ ଦୋକାନ କରି ଜୀବିକା ନିର୍ବାହ କରୁଥିବା ଗରିବ ଲୋକଙ୍କର ଘର ଓ ଦୋକାନ ନ ଭଙ୍ଗା ଯାଇ ଅନ୍ତତଃ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ସମୟ ଦିଆଯାଉ ଏବଂ ସେମାନଙ୍କୁ ଥଇଥାନ କରାଯାଉ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ କଟକ। ଆଜି ଆମର ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆଉ ବରିଷ୍ଠ ନାଗରିକ ସଂଘ 11 ନମ୍ବର ଆନୁକୂଲ୍ୟରେ ବୀରେନ ମିତ୍ର ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ମହାନ ନେତା ଯେଉଁ ଥିଲେ ତାଙ୍କରି ପ୍ରତିମୂର୍ତ୍ତି ତଳେ ଏକ ସାମ୍ବାଦିକ ଆମେ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଓଡ଼ିଶାର ଗୋଟେ ସପ୍ତାହ ଭିତରେ ଆମକୁ ତଥ୍ୟ ଦିଅ କେଉଁମାନେ ସରକାରୀ ଜମି ଉପରେ ଘର କରିଛନ୍ତି, ଦୋକାନ କରିଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ, ଯେହେତୁ କି ସରକାର ଏଇ ଗରିବ ଲୋକମାନଙ୍କର ସେବା କରିବା ପାଇଁ ରହିଛନ୍ତି, ତାହା ନକରି ଖୁବ୍ କମ୍ ଦିନ ଭିତରେ ସରକାର ଆସିଛନ୍ତି, ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ବରିଷ୍ଠ ନାଗରିକ ପାର୍ବତୀ ଗୋବିନ୍ଦ ସ୍ମୃତି ଆଲୁଙ୍କରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରତ୍ୟାହୃତ କରିନିଅନ୍ତୁ। ଏ ବର୍ଷା ସମୟଟା ଯାଉ, ତାଙ୍କର ସରକାର ଜମି ସେ ନେବେ ନିଶ୍ଚିତ, ସେମାନଙ୍କୁ ଗରିବ ଦିନ ଦୁଃଖୀମାନଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ଥାଇଥାନ କରନ୍ତୁ ଏବଂ ତାପରେ ତାଙ୍କର ସରକାର ଜମି ନିଅନ୍ତୁ, ଆମର କୌଣସି ଅଭିଯୋଗ ନାହିଁ। ଆମେ ଏଇଟା ଆପଣମାନଙ୍କ ମିଡ଼ିଆମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଏହାକୁ ସେ ଯଥାଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ। ଯଦି ପ୍ରତ୍ୟାହାର କରି ନ ନିଅନ୍ତି, ଯଥାଶୀଘ୍ର ଆମ କଟକର ଯେତେ ଗୁଡ଼ିଏ ବସ୍ତି ଅଛି ଆଉ ସରକାର ଯେଉଁ ଉପରେ ଦୋକାନ କରିଛନ୍ତି ଗରିବ ଲୋକମାନେ, ତାଙ୍କୁ ନେଇକି ଏକ ଆନ୍ଦୋଳନ, ମହା ବଡ଼ ଆନ୍ଦୋଳନ କରାଯିବ। ଆମେ ନିଶ୍ଚିତ ଆମେକୁ ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇସାରିଛୁ। କେଶବ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ଅଧ୍ୟକ୍ଷ ଉଚ୍ଚ ନ୍ୟାୟାଳୟ କଟକ। ମୁଁ ସେ ବିଷୟରେ କହୁଛି କ'ଣ କି ସରକାର ତାଙ୍କର ଯେଉଁ ମାନେ ଗରିବ ଲୋକମାନେ କୁଡ଼ିଆ ଘର କରି ରହିଛନ୍ତି, ସରକାର ଯଦି ସେ ଜମି କୌଣସି ପବ୍ଲିକ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ନ ହେବ, ତାଙ୍କୁ ଉଚ୍ଛେଦ କରି ପୁଣି ତାଙ୍କର ସେ ସରକାରୀ ଜାଗାରେ ତାଙ୍କୁ ଥଇଥାନ କରିବେ, ତାହେଲେ ଏ ଜାଗାକୁ ତାଙ୍କୁ ଉଠାଇକରି ଆଉ ସରକାରୀ ଜାଗାରେ ତାଙ୍କୁ ଥଇଥାନ କରିବାର ମୂଲ୍ୟ କ'ଣ, ମାନେ ମାନେ କ'ଣ ଆଦୌ କିଛି ନାହିଁ। ସରକାରୀ ଜାଗାକୁ ଉଠାଇକି ପୁଣି ସରକାରୀ ଜାଗାରେ ଦେବ, ହଁ ସେଇ ସରକାରୀ ଜାଗାକୁ ଉଠାଇବାକୁ ବାଧ୍ୟ ସରକାର, ଯଦି ସେଇଟା ପବ୍ଲିକ ପର୍ପସ୍ରେ ବ୍ୟବହାର ହେବାର ଆବଶ୍ୟକତା ଅଛି, ନହେଲେ ତା'ର କିଛି ମୂଲ୍ୟହୀନ, ଏଗୁଡ଼ା ଖାଲି ବ୍ୟର୍ଥ ଚେଷ୍ଟା। ତେଣୁ ଯେଉଁ ଗରିବ ଲୋକମାନଙ୍କୁ ସେମାନେ ଇଏ ଓପିଲି ଆକ୍ଟରେ କହୁଛି, ଯଦି ଜଣେ ଗରିବ ଲୋକ ତା'ର କିଛି ନାହିଁ, ତାକୁ ଯଦି କେଉଁଠି ଘର କରି ରହିଛି, ତାକୁ ତୁମେ ଥଇଥାନ କଲାପରେ ତାକୁ ସେଠୁ ଉଠାଇବ। ତା'ପରେ ଏଇ ଗରିବ ଲୋକମାନଙ୍କୁ ଯଦି ସେମାନେ ଉଠାଉଛନ୍ତି, ସେମାନେ କ'ଣ ହେବ, ସେମାନେ ପେଶା ହରାଇବେ, ବାସ ବି ହରାଇବେ, ସେମାନେ ଯିବ କୁଆଡ଼େ, ମାନେ ସେମାନେ ବି ମଣିଷ, ମାନେ ସେମାନେ ବି ମଧ୍ୟ ନାଗରିକ, ସେମାନଙ୍କର ବି ଓଡ଼ିଶା ମାଟିରେ ରହିବାର ଅଧିକାର ବି ଅଛି, ସେ ସରକାରୀ ଜାଗା ହେଉ ଯାହା ହେଉ, ତେଣୁ ତୁମେ ତାକୁ ଯାହା ହେଲେ ବି ଥଇଥାନ କରିବ ଏବଂ ବାସ ଦେବ। କିନ୍ତୁ ଏଇଭଳି ଭାବରେ ଯେଉଁ ପ୍ରକାର ସରକାର ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ଭିତରେ ରିପୋର୍ଟ ଦିଅ, ତାଙ୍କୁ ସବୁ ଆମେ ତାଙ୍କୁ ବାସଚ୍ୟୁତ କରିବା, ପେଶାଚ୍ୟୁତ କରିବା, ସବୁ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ବିରୋଧ। ଯଦି ସେ ଜାଗା କୌଣସି ଜନହିତରେ କାର୍ଯ୍ୟ ବା ଜନହିତରେ ନ ଆସୁଯିବା, ତା'ର ବ୍ୟବହାର ନ ହେବ ଜନହିତରେ, ତେଣୁ ସେ ଜାଗାକୁ ସେମାନଙ୍କୁ ଉଠାଇ କିଛି ଲାଭ ନାହିଁ, ସେମାନେ ସେ ସେଇଠି ରହିବେ। ଯଦି ସେଇଟା ପବ୍ଲିକ ପର୍ପସ୍ରେ ୟୁଜ୍ ହେବାର ଅଛି ଗୋଟେ ମହତ ଉଦ୍ଦେଶ୍ୟରେ, ତାହେଲେ ତାଙ୍କୁ ଉଠାଅ, ତାଙ୍କୁ ନେଇ କୌଣସି ଗୋଟେ ଜାଗାରେ ଥଇଥାନ କର, ଥଇଥାନ କଲାପରେ ଉଠାଇବ, ଏଇଟା ଓପିଲି ଆକ୍ଟରେ ଏଇଟା ତା'ର ବିଧି ଅଛି। ନୋଟିସ୍ ବହୁତ କମ୍ ଦିନ ହେଉଛି, ଏମିତି ବି ହୁଏନି,
ତାପରେ ନିୟମ କହୁଛି ଯେକୌଣସି ଲୋକକୁ ଉଠାଇବାକୁ ହେଲେ ମିନିମମ୍ ଗୋଟିଏ ମାସ ତାଙ୍କୁ ସମୟ ଦେବ, ଖାଲି ସେତିକି ନୁହେଁ ତାଙ୍କୁ ସୋକଜ ମାଗିବ, କାହିଁକି ତୁମ ଘର ଭଙ୍ଗା ନଯିବ ସରକାରୀ ନେ, ସିଏ ତାଙ୍କର ସୋକଜ ଦେବେ, କ'ଣ କାରଣ ଦର୍ଶାଇବେ, ତାପରେ ତୁମେ କ'ଣ ଷ୍ଟେପ୍ ନେବ ସେଗୁଡ଼ା ଚିନ୍ତା କରିବ, ତୁମେ ପୁଣି ଆଇନ ଅନୁସାରେ କରିବ, ତାଙ୍କୁ ନେଇ ଥଇଥାନ କରିବ ତାଙ୍କୁ ବ୍ୟାସଚ୍ୟୁତ କରିବା ପୂର୍ବରୁ, ଏଇଟା ହେଉଛି ଧାରା। କଟକରୁ ମାନସ କୁମାର ନାୟକ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।